ସବୁ ବାପା ମାଆଙ୍କ ପାଇଁ ପୁଅ ଭର୍ସେସ୍ ଝିଅ। ଜଣେ ଗର୍ଭବତୀ ସ୍ତ୍ରୀ ତା ସ୍ୱାମୀଙ୍କୁ କହିଲା, କିଛି ଦିନ ପରେ ଆମେ ଦୁହେଁ ମା ବାପା ହୋଇଯିବା। ତୁମେ କ'ଣ ଆଶା କରୁଛ, ପୁଅ ହେବ ନା ଝିଅ? ସ୍ୱାମୀ କହିଲେ, ଏ କଥା ତ ମୋତେ ଜଣା ନାହିଁ, ପୁଅ ହେବ ନା ଝିଅ। କିନ୍ତୁ ଯଦି ଆମର ପୁଅ ହୁଏ ତ ମୁଁ ତାକୁ ଗଣିତ ପଢ଼ାଇବି, ଆମେ ଖେଳିବାକୁ ଯିବୁ, ମୁଁ ତାକୁ ମାଛ ଧରିବା ଶିଖାଇବି। ସ୍ତ୍ରୀ ପଚାରିଲେ, ଆଉ ଯଦି ଝିଅ ହୁଏ? ଝିଅ ହେଲେ ମୋତେ ତାକୁ କିଛି ଶିଖାଇବା ଦରକାର ହିଁ ନାହିଁ, କାରଣ ସିଏ ତ ସବୁ ଗୁଣ ନେଇ ଜନ୍ମ ହେବ। ସିଏ ହିଁ ମୋତେ ଆଉ ଥରେ ଶିଖାଇବ କେମିତି ଖାଇବାକୁ ହେବ, କେମିତି ପିନ୍ଧିବାକୁ ହେବ, କ'ଣ କରିବାକୁ ହେବ ଆଉ କ'ଣ ନ କରିବାକୁ ହେବ। ସେ ସବୁ ମୋତେ ଶିଖାଇବ। ମୁଁ ତା ପାଇଁ ଖାସ୍ କିଛି କରେ କି ନ କରେ, ସିଏ ମୋତେ ତା'ର ସୁପର ହିରୋ ଭାବିବ। ଯେତେବେଳେ ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ସେ ମୋତେ ବୁଝିବ। ସେ ସବୁବେଳେ ମୋତେ ତା ସ୍ୱାମୀ ସହିତ ତୁଳନା କରିବ। ତା ବୟସ ଯେତେ ବି ହୋଇଥାଉ ନା କାହିଁକି, କିଛି ଫରକ ପଡ଼ିବନି। କିନ୍ତୁ ସେ ସବୁବେଳେ ଚାହିଁବ ମୁଁ ତାକୁ ସର୍ବଦା ଛୋଟ କଣ୍ଢେଇଟି ପରି ଭଲ ପାଉଥିବି, ଆଉ ସବୁଦିନ ତାକୁ ରାଜକୁମାରଟି ପରି ସ୍ନେହ ଆଦର କରୁଥିବି। ସେ ମୋ ପାଇଁ ସାରା ଦୁନିଆ ସହିତ ଲଢ଼ିବ। ଆଉ ଯଦି କେହି ମୋତେ କଷ୍ଟ ଦିଏ, ତାକୁ ସେ କେବେ କ୍ଷମା କରିବ ନାହିଁ। ସ୍ତ୍ରୀ, ତୁମ କହିବାର ମାନେ ତୁମ ଝିଅ ତୁମ ପାଇଁ ଯାହା ସବୁ କରିବ, ତାହା କ'ଣ ତୁମ ପୁଅ କରିବ ନାହିଁ? ସ୍ୱାମୀ, ନା ନା, କିଏ ଜାଣେ, ମୋ ପୁଅ ମଧ୍ୟ ମୋ ପାଇଁ ଏମିତି ହିଁ କରିବ। କିନ୍ତୁ ସେ ପ୍ରଥମେ ଶିଖିବ, ତାପରେ କରିବ। ହେଲେ ଝିଅ ଏସବୁ ଗୁଣ ନେଇ ଜନ୍ମ ହେବ। କୌଣସି ଝିଅର ବାପା ହେବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଗର୍ବ ଆଉ ଗୌରବର କଥା। ସ୍ତ୍ରୀ, କିନ୍ତୁ ସେ ଆମ ସହିତ ସବୁବେଳେ ରହିବ ନାହିଁ। ସ୍ୱାମୀ, ହଁ, ଫରକ ପଡ଼େନି, ସେ ଯେଉଁଠି ବି ରହୁନା କାହିଁକି, କିନ୍ତୁ ଆମେ ସବୁବେଳେ ତା ହୃଦୟରେ ରହିବୁ। ହଁ, ବାସ୍ ଏହି କଥା ଭାବି କି କଷ୍ଟ ଲାଗେ ଯେ ସେ ଦିନେ ପର ଘରକୁ ଚାଲିଯିବ। ସତ କଥା ସାଙ୍ଗମାନେ, ଝିଅ ପରି ଆଉ କେହି ନାହିଁ। ଝିଅଟିଏ ଯେପରି ତା ବାପା ମାଆଙ୍କୁ ବୁଝିପାରିବ ଆଉ ଭଲ ପାଇବା ଦେଇପାରିବ, ତାହା ଗୋଟିଏ ପୁଅ କେବେ ବି କରିପାରିବ ନାହିଁ। ଯଦି ଆପଣଙ୍କୁ ଗପଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟି କରିଦେବେ। ଧନ୍ୟବାଦ।